ଏହି କାହାଣୀଟି ହେଉଛି ଏହି କ'ଣ ସନ୍ତାନ। ଗୋଟେ ଗ୍ରାମରେ ବାପା, ମା ଓ ପୁଅ ତିନି ଜଣ ରହୁଥିଲେ। ପୁଅ ଯେତେବେଳେ ଛୋଟ ଥିଲା ତାର ବାପା ଓ ମା କେତେ କ'ଣ ଅଳି ଅଝଟ ସହୁଥିଲେ। ଏମିତିକି ପୁଅ ଛୋଟ ଥିଲାବେଳେ ପୁଅର ଗାଳି ଓ ମାଡ଼ ସହିବାକୁ ପଡ଼ୁଥିଲା ସେହି ବାପା ଓ ମାଆଙ୍କୁ। ପୁଅ ବଡ଼ ହେଲା ପରେ ବାପା ତାକୁ ବହୁତ ବଡ଼ କଲେଜରେ ପଢ଼ାଇବାକୁ ଚାହିଁଲେ। ବାପା ମନେ ମନେ ଭାବୁଥିଲେ, ପୁଅ ବଡ଼ ହେଲା ପରେ ଚାକିରି କଲେ ଆମର ଦୁଃଖ ଯିବ, ଆଉ ଆମେ ସମସ୍ତେ ବହୁତ ଖୁସିରେ ରହିବା। ଆଉ କିଛି ଦିନ ଗଲା ପରେ ପୁଅ ମଧ୍ୟ ଚାକିରି କଲା। ଚାକିରି କରିବାର କିଛି ଦିନ ପରେ ହଠାତ୍ ତା ବାପାଙ୍କର ମୃତ୍ୟୁ ଘଟିଲା। ବାପାଙ୍କ ମୃତ୍ୟୁ ପରେ ପୁଅ ଘରକୁ ଗୋଟେ ବୋହୂଟିଏ ଆଣିଲା। ଶାଶୁ ଆଉ ବୋହୂ ମିଶି ପ୍ରତ୍ୟେକ ଦିନ ଝଗଡ଼ା ଲାଗିଲେ। ଶାନ୍ତିରେ ରହିବା ପ୍ରତିବଦଳରେ ଅଶାନ୍ତିରେ ରହିଲେ। ଏମିତି ଘଟଣା ଘଟିବା ପରେ ପୁଅ ତାଙ୍କ ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଆସିଲେ ଏବଂ ବେଳେ ବେଳେ ତା ମାଆକୁ ଦେଖିବାକୁ ଯାଉଥିଲା ପୁଅ ବୃଦ୍ଧାଶ୍ରମ। ଏମିତି କିଛି ଦିନ ଗଲା ପରେ ଦିନେ ସନ୍ଧ୍ୟାରେ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା ଯେ ତାଙ୍କ ମାଆଙ୍କ ଦେହ ବହୁତ ଅସୁସ୍ଥ ଅଛି। ଆଉ ପୁଅ ଯେତେବେଳେ ଯାଇ ଦେଖିଲା ତା ମା ବହୁତ ଅସୁସ୍ଥ ହେଇଯାଇ ଶେଷ ନିଶ୍ୱାସ ନେଉଛନ୍ତି। ପୁଅଟି ପଚାରିଲା, ମା, ମୁଁ ତୁମ ପାଇଁ କ'ଣ କିଛି କରିପାରିବି? ତୁମର ମୋ ପାଖରୁ କ'ଣ କିଛି ଆଶା ଅଛି କି? ବୁଢ଼ୀ ମାଆଟି ଉତ୍ତର ଦେଲା, ମୋର କିଛି ଦରକାର ନାହିଁ। ଦୟାକରି ଏହି ବୃଦ୍ଧାଶ୍ରମରେ କିଛି ପଙ୍ଖା ଲଗାଇ ଦେ। ଏଠାରେ କୌଣସି ପଙ୍ଖା ନାହିଁ ଏବଂ ଖାଦ୍ୟ ନଷ୍ଟ ନ ହେବା ପାଇଁ ଗୋଟେ ଫ୍ରିଜ୍ ମଧ୍ୟ ଲଗାଇ ଦେ। ଏଠି ଅନେକ ଥର ମୁଁ ନ ଖାଇ ଶୋଇଛି। ମାଆର ଏହି କଥା ଶୁଣି ହଠାତ୍ ପୁଅ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ତୁମେ ଏତେ ଦିନ ଧରି ଏଠାରେ ରହିଲ, ତୁମେ କେବେ କିଛି ଅଭିଯୋଗ କରିନାହଁ। ଆଜି ଯେତେବେଳେ ତୁମେ ପୁରା ଅସୁସ୍ଥ ହୋଇଯାଇ ଏ ପଙ୍ଖା ଆଉ ଫ୍ରିଜ୍ର କ'ଣ ଆବଶ୍ୟକତା ଅଛି? ତୁମେ ମୋତେ ଏସବୁ କାହିଁକି କହୁଛ? ମା ଉତ୍ତର ଦେଲା, କଥା ହେଉଛି ପୁଅ, ମୁଁ ଗରମ, ଭୋକ ଓ ଯନ୍ତ୍ରଣା ସବୁ ସହିଯାଇଛି ଏ ବୃଦ୍ଧାଶ୍ରମରେ। କିନ୍ତୁ କାଲି ଯେତେବେଳେ ତୁମର ପିଲାମାନେ ତୁମକୁ ଏଠିକୁ ପଠାଇବେ, ମୁଁ ଡରୁଛି ଯେ ତମେ ଏସବୁ ସହ୍ୟ କରିପାରିବ ନାହିଁ। ସେଥିପାଇଁ କହିଲି। ଏତିକି କଥା କହି ମାଆଟି ସବୁଦିନ ପାଇଁ ଆଖି ବୁଜିଦେଲା। ମାଆର ଏଇ କେଇପଦ କଥା ଶୁଣି ପୁଅଟି ତାର ଭୁଲ ବୁଝିପାରିଲା। ଏହି କାହାଣୀଟିରୁ ଆମେ ଶିଖିଲେ ପିତା ମାତାର ଋଣ କେବେ କେହି ଶୁଝିପାରିବ ନାହିଁ। କଥାରେ ଅଛି ପରା, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦୁ ତରିବା ପାଇଁ। ସେ ପୁଅଟି ତା ମା ସହିତ ଏମିତି କଲା। ଦୟାକରି ଆପଣମାନେ ଆପଣଙ୍କ ମାତା ପିତାଙ୍କ ସହିତ ଜମା ବି ଏମିତି କରନ୍ତୁ ନାହିଁ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କାହାଣୀଟି ଭଲ ଲାଗିଲେ
गोटे लाइक मध्य करिदेबे। रहुछि नमस्कार। जय जगन्नाथ।